चुली उपर हुंडा बस जाइए हुंडाटे नुहे पूरा फुंकी फुंकी धुआं करदे कि भात मटन से एत कला जे सर्फ भी यूज है जी धोना मो हेलमेट आ जड़े धरला मु धरनी डिकिचे कड़े बाय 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 बाहिया नाल हेलो हाय नमस्ते आशा करे भलरे थिबे समस्ते चलीचु भोजी उद्देश्य जगह बर्तमान फाइनाल हर साल की तरह ये साल भी बहुत कुछ सिखा के जा रहा है। कुछ खुशी के पल और कुछ गम हमारे हिस्से में देखे जा रहे। कुछ लोग बिछड़ गए इस साल, कुछ नए लोगों से मिलवा के जा रहे। खैर जो भी हो, गुजरते गुजरते ये साल बहुत कुछ बता के जा रहा। ये गेस्ट आसुँच ना खेल भी देखिए आसवे आपण मानक भी खेल वीडियो देखू रास्तार खाली फुलर पोस्टर प्लानर खाली फुल चारिआडे गेट देखा अंतरराज्य फुटबॉल टूर्नामेंट यही लोकेशन ले फाइनल मैच हम पहाड़ पाखर गोटे छोटिया गाँ छोटिया गाँ रास्ता बर्तमान ये गाड़ी जापर किंतु रास्ता भल कम होता कौन उठी जाइए रास्तार उठी जाइए गेटी देखा आम वीडियो देखी सरकार आखि पकड़े लोक मैंने उपकृत हे लोक मैंने उपकृत सहित बाहर जो मैंने आसुँच बाहिया नाल प्रॉपर भी जीवानी बाहिया नाल बाहिया बरदंडा कहते बाहिया नाल आम गोटे अलग साइड बाहियार गोटे साइड ये जंगल हाथी आसती आगक गले आपण मानक जो जगह जंगल जो इंटेरियर भ्यूटा आपको देखे ता सहित भोजीर भी किसी मजा मस्ती आपण मानक जन कि आपण मैंने आम मजा मस्ती देखी आपण मैंने वीडियो मजा एंजॉय गाड़ी टे प्रोब्लेम देखला रास्ता प्लग खसी जाम ड्राइवर बाबू गाड़ी निज गाड़ी निजे सब मिस्त्री सब जापर सजाड़ देले बर्तमान पुणी आम आग को गड़िया बाहिया बरदंडा जाऊँ यहाँ हूँ तार गाँटा रास्तार दुई साइड्रे घर बाहिया बरदंडा ग्राम बाहिया बरदंडा तार दुई साइड छोट छोट गाँ पहाड़ जंगल पूरा वन्य जीवजंतु मैंने बास कर मझे भी गोटे घर जंगल मझे घर
କିନ୍ତୁ ଆମେ ବର୍ତ୍ତମାନ ପୁରା ଜଙ୍ଗଲ ମଧ୍ୟରେ ବାଇଆ ନାଳକୁ ରାସ୍ତା ହେଲା ବାୟାନାଳୁ ରାସ୍ତା ସେଠି ଗୋଟେ ପାଣି ଏଇଠି ବାଇଆ ନାଳ 1 କିଲୋମିଟର। ଆମେ କିନ୍ତୁ ଏଠି ଯିବାନି ଆମେ ଯାଉଛୁ ନିରୁଟରେ ଜଙ୍ଗଲ ଅଛି ଜଙ୍ଗଲର ଶାଳ ଏଇ ରାସ୍ତାରେ ଯାଉଛୁ ଜଙ୍ଗଲ ମଝିରେ ଆମକୁ ବାଇକ ରଖିକି ଯିବା। ଆମେ ଗୋଟେ ଜାଗାରେ ବାଇକ ରଖିବା ରଖିକି କିଛି ବାଟ ଚାଲି ଚାଲିକି ଯିବା। ଏଇଟା ଗୋଟେ ପୁରୁଣା ଫରେଷ୍ଟ ଡିପାର୍ଟମେଣ୍ଟର ଗୋଟେ ପାର୍ଟ ଏମିତି କରାହେଇଥିଲା କିଛି ଫଙ୍କସନ୍ରେ ନାହିଁ ବୋଧେ। ବର୍ତ୍ତମାନ ଆମେ ଏଇ ଭିତର ଦେଇକି ଏଇ ଲେଖା ହେଇଛି GPS ପଏଣ୍ଟ। এইটা ଆକ୍ଚୁଆଲି ସେଇ ଯେଉଁ ପାହାଡ଼ରୁ ପାଣି ଯେଉଁ ଖସିକି ଆସିଛି ଏଇପଟ ଦେଇକି ଯାଏ କିନ୍ତୁ ଏଥର ପାଣି ଟିକେ କମ୍ ଅଛି କିନ୍ତୁ ଆଗରୁ ଆମେ ଆସିଥିଲୁ ଯେଉଁ ଟିକେ ପାଣି ଅଧିକା ଥାଏ। ଏଇଟା ହେଉଛି ପୁରା ଜଙ୍ଗଲ ପୁରା ଜଙ୍ଗଲ ଆମେ ଆସିକି ପୁରା ଜଙ୍ଗଲରେ ପାଖାପାଖିରେ ପହଞ୍ଚି ଗଲୁଣି। ଆମର ପଛରେ ଆଉ କେତେ ଜଣ ଆସିବେ ବବୁଲ ଆଉ କେତେ ଜଣ ଆସିବେ ଆଉ ଆସିବେ 4 ଜଣ ଆଉ 4ରୁ 5 ଜଣ ଆସିବେ ଆସିଲେ ଆମେ ଆପଣମାନଙ୍କୁ ଜଣେଇବୁ ଆଉ। ଦେଖନ୍ତୁ ପୁରା ଚାରିଆଡ଼େ ଦେ ଜିନିଷ ଚାଲ ଚାଲ ଆମେ ପୁରା ଭିତରେ ବର୍ତ୍ତମାନ ଏଇନା ଟ୍ରାକିଂ ଚାଲିବ ଜଙ୍ଗଲ ଟ୍ରାକିଂ। ଆଜି ଥମ୍ବନେଲଟା ଦେଇଦେବା ଜଙ୍ଗଲ ଟ୍ରାକିଂ। ଏଇ ଜାଗାକୁ ହାତୀ ଆସନ୍ତି ଭାଇ। ହଁ ଏ ଆଗରେ ଅଛି ଦେଖେଇବା। ପାଣି ସେ ପାଖକୁ ଆସନ୍ତି ହାତୀ। ଏଇ ଦେଖ ଏଇ ଜାଗାକୁ ହାତୀ ଆସନ୍ତି ବୋଲି ପ୍ରମାଣ କ'ଣ ରାଇଟ୍କି ଯିବା ଯେ ଏଇଟା ଦେଖ ଏଇ ଯେଉଁ ତାର ଜାଲି ପଡ଼ିଛି ଏଇଟା କ'ଣ ପାଇଁ କହିଲେ ପ୍ଲସ୍ ହାତୀ ଉଠି ପାରିବନି ପ୍ଲସ୍ ଏଇ ଯେଉଁ ପାଣି ଏଇ ଯେଉଁ ପଥରଟା ନୁହେଁ ନା ଖସିବନି ସେଇଥିପାଇଁ ତାର ଜାଲି ଦିଆହେଇଛି। ହାତୀ ଏପଟେ ଯିବା ଆସିବା କଲେ ବି ତାଙ୍କୁ ଟିକେ ଅସୁବିଧା ହେବ। ହଁ ଆସିପାରିବେନି କ'ଣ ସେଇଟା ହେଲା ପଥର ଖସିବନି ପ୍ଲସ୍ ତାର ଜାଲି ଯେଉଁ ଦିଆହେଇଛି। ବର୍ତ୍ତମାନ ଏଇ ଜଙ୍ଗଲ ଭିତରେ ଚାଲି ଚାଲି ଯାଉଛୁ। ଆଜିର ଥମ୍ବନେଲଟା ଦେଇଦେବା ଜଙ୍ଗଲ ଭିତରେ ଜଙ୍ଗଲ ଟ୍ରାକିଂ ଜଙ୍ଗଲ ଟ୍ରାକିଂ ହାତୀ ଜାଗାରେ ଭୋଜି କରିକି ଆସିଲେ। ଓକେ ହାତୀର ବାସସ୍ଥଳୀରେ ମଣିଷ ଭୋଜି ବଣଭୋଜି। ଡର ନାହିଁ ଖାତିର ନାହିଁ ଭୋଜି କରି ଚାଲ। ପୁରା ଜଙ୍ଗଲ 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 ଆମର ଏଇ ଜାଗାଟା ହେଉଛି ସେଇ ଝରଣା ଭଳିଆ ଆସିଛି। ହାତୀ ଆସିଛି ବୋଲି ପ୍ରମାଣ ଦେଖନ୍ତୁ ଏଇ ଜାଗାକୁ। ହାତୀର ମଳ ହାତୀର ମଳମୂତ୍ର ହଗିଛି ଏଇଠି ହାତୀ ଏ ଜାଗାରେ ହଗିକି ଯାଇଛି ଏତିକି ମୋଟା ତା ଏପଟେ ଏଇ ହାତୀ ଆସିବାର ପ୍ରମାଣ। ମଣିଷ ଯେତିକି ମୋଟା ହାତୀ ହଗିବ ସେତିକି ମୋଟା। ଆମେ ବର୍ତ୍ତମାନ ଏଇଭଳିଆ ଜାଗାରେ ବସିଲୁ। ଆମେ ବର୍ତ୍ତମାନ ପାଲଟା ଏଇଠି ପକେଇ ଦେଇଛୁ। ତାପରେ ଏଇପଟେ ତ ଆମର ଚୁଲି ଫୁଲି ସବୁ ହେଇକି ଅଛି। ବାକି ହେଲା କାଠ ଆଣିବାକୁ ଯିବୁ। କାଠ ବି ଆଗରୁ ଏଇ ଦେଖନ୍ତୁ ଆମର ସବୁ କାଠ ଯୋଗାଡ଼ ହେଇକି ଅଛି। ଆଉ ଖାଲି ପିଲା ଆସିବେ ଭୋଜି ପାଇଁ ସରଞ୍ଜାମ ସବୁ ନେଇ ଆସିଛନ୍ତି। ବାଟରେ ଆସି ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଆରମ୍ଭ ହେବ। ଆମର ଏତିକି ଆଉ ଗୋଟେ ଅଛି କମେଇବା ପାଇଁ ଜଙ୍ଗଲ ଭିତରୁ ଯାଇକି ପରିଶ୍ରମ କରିକି ନିଜ ଜୀବନ ଜୀବିକା ପାଇଁ ଆଣିଲୁ। ଲୋକ ତାଙ୍କର ଜୀବନ ଜୀବିକା ପାଇଁ କାଠ ସଂଗ୍ରହ କରୁଛନ୍ତି ଜଙ୍ଗଲରୁ।
କହୁଛ ଭଲ ଏଇଟା ଶୁଖିଲା କାଠ ଏଇଟା ନେଇ ଆସୁଛନ୍ତି। ଆମେ ଜାଗାରେ ପୁରା ଭୋଜି ଜାଗାରେ ଆମର ଯେଉଁ କାଠ ଗୁଡ଼ା ସବୁ ଥିଲା ତାକୁ ବର୍ତ୍ତମାନ ପିଲା ସାଇଜ୍ କରିଦେଉଛ ଆଣି ଜାଗା ଉପରେ ଥୋଇଦେ ଆସିବେ ରୋଷେଇ ହେବ ସେମିତି। ଏଇଟା ଶାଳ କାଠଟା ଚିରି ଦେଇଥିଲ କି? ଦେଇ ଦେଇଥିଲା ସେ ଗୋଟେ ସେଦିନ ଶାଳ କାଠଟା। ଏଇଟା ସବୁ ସେଠି କିଣିକି ଅଣା ହେଇଥିଲା। ସେ ଆସିଲା ବେଳେ ଆଜି କିଣିକି ଆଣିବାକୁ କାଠ ନେଇଗଲେ। ଏତିକି ହେଇଯିବ ହେଇଯିବ ଆଉ ଦିଟା କାଠ ହେଇଯିବ। ଏଠି ଅଛି ବା ଏପଟରେ ଅଛି ଏଇଟା ଏଇଟା ସେଇଠି ବି ମୁଁ ପକେଇ ଦେଇଥିଲି ରେ। ସେଇଟା ବି ଅଛି ଏତିକି ଅଛି ହେଇକି ବଳିବ। ସେଇଟା ଆଉ ଗୋଟେ ଭୋଜି ବି ହେଇଯିବ ଦରକାର ପଡ଼ିଲେ। ଆଉ ଏଇଆ କାଠ ଗୋଟା ଚୁଲିରେ ନିଆଁ ଲଗାଇବା ପାଇଁ ପ୍ରସ୍ତୁତି ଚାଲିଛି। ନିଆଁ ବି ଟିକେ ହାଲକା ଦିଆଯାଇଛି। ଚୁଲିଟା ଟିକେ ଗରମ ହେଇଯାଉ। ଆମ ଚୁଲିର ଦୃଶ୍ୟ ଏମିତି କିଛି ଅଛି। ଏପଟେ କାଠ ଆମର ସଫିସିଏଣ୍ଟ ଅଛି, କୁଛତ୍ର କାଠ। ସାଇଡ଼ରେ ଆମର ଝରଣାର କୁଳୁ କୁଳୁ ନାଦ ଦେଖିପାରନ୍ତୁ। ପାଣି ଚାଲିଛି ଝରଣା ସେଇ ରୁଟ୍ ଦେଇକି ଆଗରେ ଯାଇଛି। ଏ ଦେଖନ୍ତୁ ଝରଣା। ଟିକେ ସାଇଲେଣ୍ଟ ରହିଲେ ଆପଣ ଜାଣିପାରିବେ କୁଳୁ କୁଳୁ ନାଦ। ଶୁଭୁଛି କ୍ଲିୟର ଶୁଭୁଛି। ପାଣି ଝରଣା ପାଣି ଶୁଭିବନି, ଝରଣା କୂଳକୁ ଆସିକି ରହିଛନ୍ତି। ଏଇଟା କଣ? ଏଇ ଦେଖନ୍ତୁ ପାଣି ପୁରା। ଚୁଲି ଆମର ନିଆଁ ଦିଆ ସରିଛି। ପିଲାମାନେ ଦେଖନ୍ତୁ ସବୁ ଆସି ସାରିଲେଣି। ଆଗରେ ଗୋଟେ ଡେଙ୍ଗା ଷଣ୍ଢ ଗୋଟେ ଆସୁଛି, ଗୋଟେ ବାଡ଼ି ଧରିକି ଜାଳ ପାଇଁ। ସେଇ ଜାଗାକୁ ପୁଣି ଆସିଛନ୍ତି ଆମର ପିଲା ମିଷ୍ଟର ମହେନ୍ଦ୍ର ଦାଦା। ଏଇପଟେ ଆମର ମେନ୍ ପିଲା ସନ୍ତକ ଦାଦା, ରମା ଦାଦା ଆସୁଛନ୍ତି। ଟିକେ ହାଏ କରିଦିଅ ରମା ଦାଦା। ବର୍ତ୍ତମାନ ଭୋଜି ପାଇଁ ପିଆଜ ପ୍ରିପାରେସନ୍ ଚାଲିଛି କଟା। ପିଆଜ ପିଲା ପିଆଜ କାଟିବାରେ ବ୍ୟସ୍ତ। ସେପଟରେ ଆମର କ'ଣ କିନ୍ତୁ ପିଆଜ ଚୋପା ଛଡ଼ଉଛନ୍ତି। ଆମର ଚୁଲି ଉପରେ ହଣ୍ଡା ବସିଯାଇଛି। ଏଇଟା ହଣ୍ଡାଟେ ନୁହେଁ, ହଣ୍ଡା ବସିଯାଇଛି। ଲେଖ ଲେଖ ଝିଅ ଲେଖ। ପିଲା ପୁରା ଫୁଙ୍କି ଫୁଙ୍କି ଧୂଆଁ କରିଦେବୁ କି? ଅଙ୍ଗାର ନାହିଁ ନା ହେଲା, ଅଙ୍ଗାର ନାହିଁ। ଅଙ୍ଗାର ଟିକେ ପଡ଼ିଥିଲେ ଏଇ ଅଙ୍ଗାରଟା ପକେଇ ଦଉନୁ ବାହାର ଯୋଉଟା ଅଛି ରହିବ ନିଆଁଟା। ପଳେଇ ଆସିଲେ ଏଠି। ଏପଟେ ଅନେଇ ଦେଲ ସମସ୍ତେ। ବବୁଲୁ, ପିଣ୍ଟୁ, ଅନା ଟିକେ। ସାଲାଡ଼ ରେଡ଼ି ହେଇଯାଇଛି। ଖାଇବ କି? ଲୁଣ ପଡ଼ିନି। ଖାଇବା ପିଲାଟା ହେଉଛନ୍ତି ଲୁଣ ପଡ଼ିନି। ଆଉ କ'ଣ ସାଲାଡ଼? ଦେ ଗୋଟେ ବିନା ଲୁଣରେ ଆଜି ଖାଅ। ହେଲା ଭାତ, ମଟନ, ଏପଟେ ପିଲା ଝଗଡ଼ା ହବ ତମର। ହଉ କ'ଣ ହଉ କ'ଣ ପାଇଁ ହାତ ଧୀରେ ଝଗଡ଼ା ହବ। ମଣ୍ଟୁ କେମିତି କ'ଣ ଲାଗୁଛି? ଆମ ସମ୍ପର୍କ ସବୁଦିନ ହେଲା ମଣ୍ଟୁ ଖାଇବା ପିଇବା ଖାଇବା ଭଲ ଅଛି। ଗୋଟେ ଖାଉନୁ, ଗୋଟେ ପିସ୍ଟେ ଖା। ଚଳିବ? ଓକେ। କିନ୍ତୁ ତମର ବହୁତ ବଢ଼ିଆ। ବବୁଲୁ ଏକଦମ ବଢ଼ିଆ ମସ୍ତ ରୋଷେଇ। ଏ ଦେଖ ଚିକେନ୍। ମଟନଟା ବି ଚିକେନ୍ କହିଦେଲୁ। ସରି ମଟନ୍। ଓକେ, ଗୋଟେ ଦେଖେଇ ଦେ, କାଳେ ଭାବୁଛୁ ତୁ ଚିକେନ୍ ଖାଉଛୁ ବୋଲି। ମଟନ୍ ଭାଇ। ହଁ ଭାଇ ଦେଖନ୍ତୁ ଆମର ଖାଇବା ସରିଗଲା। ଝରଣାରେ ହାତ ଧୋଇବା। ଏଟା ବହୁତ ଚର୍ବି ଥିଲା ବି ଆକ୍ଚୁଆଲି।
ଲୁଣ ମାଛି ତଥାପି ଛାଡ଼ୁନି। ଆତ୍ମା ଶାନ୍ତି ସରିଯାଇ ସବୁ। ଭୋଜି ଖାଇବ କିଏ, ମାଜିବ କିଏ? କଂସା ବାସନ ଭଲ। ବର୍ତ୍ତମାନ ଦେଖୁ ଆମେ ଝରଣାରେ ପୁରା ବି ସବୁ ଏଇ ପାଣି ୟୁଜ୍ ହେଇଛି ନା, ଝରଣା ପାଣି ସବୁ ଝରଣା ପାଣି। କେତେ କଳା ହେଇଗଲା ଦେଖଛ ନା? ବଢ଼ିଆ ହେଇଛି, କେତେ କଳା ଭଲ ବି ମାଛ। ଏତେ କଳା ହେଇଛି ଯେ ଲାଷ୍ଟ ସର୍ଫ ବି ୟୁଜ୍ ହେଲା। ରମା ପୁରା ଭିତରକୁ ପଳେଇଛି, ପୁରା କୁଳୁ କୁଳୁ କରିଦେ। ପୁରା ଝରଣା ପାଣିରେ ସେ ଯେଉଁ ଚର୍ବି ବାହାରିକି ପଳେଇ ଆସିବ, ତେଲିଆ ଅଂଶ ସବୁ। ପିଲା ପୁରା ମାଜି ଘଷିକି ହଁ ତା ନିଜ ଦାଗ ନିଜେ ଛଡ଼େଇବ ଆଉ। ରମା ଟିକେ ପାଣି ନେଇଯିବ କି, ଝରଣା ପାଣି ଡେଲି ଟିକେ ୟୁଜ୍ କରିବା। ସବୁଦିନ ତ ତାକୁ ପାଇବାନି ଝରଣା ପାଣି କି। ହଁ ଆପଣ ପିଇବେ ବହୁତ ମିଠା ଲାଗୁଛି। ହଁ ଏଇଟା ବିନା ଏଥିରେ ଘରୁ ନେଇ ଚିନି ବାହାର କରିଦିଅନ୍ତି ଟିକେ। ଚିନି କେମିତି ହବ? ମିଠା ଲାଗୁଛି। ମଧୁର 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 ଜଳ। ଆପଣ କହିବେ ଚିନି ବାହାର କରିକି ସେଟା ହବନି। ମଧୁର ଜଳ ଆଉ। ନେଇଯାଅ, ଛାଡ଼ୁନି। ଚାଲ ଯେତିକି ଧରିଲ ଧରିଲ, ତାପରେ ଚାଲ ଘରକୁ ଧରିକି ପଳେଇବା ଆଉ। କିନ୍ତୁ ଏଇ ଯେଉଁ ବଢ଼ିଆ ଜାଗାଟା ଗଲେ ପୁରା ଚାରିଆଡ଼େ ଜଙ୍ଗଲ। ଶାଳ ଗଛ ଛଡ଼ା ଆଉ କିଛି ଗଛ ନାହିଁ। ଯେତେ ଭିତରକୁ ଯିବା ଆହୁରି ଜଙ୍ଗଲ ବାହାରିବ। ପିଲା ମାରୁଥିଲା କ'ଣ ଭାତ ହାଣ୍ଡିକି, ବର୍ତ୍ତମାନ ମଟନ ହାଣ୍ଡି ବାଲା। ପିଠୁ ଛାଡ଼ୁଛି ତ, ଯିଏ ଧୋଉଛି ସିଏ ଜାଣୁଛି। ହଁ ତଥାପି ଆମ ପରିଶ୍ରମଟା କର। ଖାଇଛ ମାନେ ପରିଶ୍ରମ କରିବନି ନା। ପୁରା ଖାଇଛ ମାନେ ପରିଶ୍ରମ ଜୋରସୋରରେ। ହଁ ଲଗେଇକା ତମର ଛାଡ଼ିଗଲା ବୋଧେ ଏପଟେ। କିନ୍ତୁ ଏଇପଟ ସିନେରୀଟା ବଢ଼ିଆ ଲାଗୁଛି। ତୁ ଯେଉଁ କରୁନୁ ନା ମାଜିଆ ସହିତ ଯେଉଁ ବ୍ୟାକଗ୍ରାଉଣ୍ଡଟା ଅଛି। ବର୍ତ୍ତମାନ ଆମର ସବୁ ଖାଇବା ସରିଗଲା। ପିଲା ରେଡ଼ି ତ ଯିବା ପାଇଁ? ଚାଲ ବାହାର। ଆମର ଭୋଜି ସରିଗଲା, ଜାଗା ସଫା କରିକି ନିଆଁ ଜଳେଇ ଦିଆଗଲା। ଚାଲ ପିଲା ବର୍ତ୍ତମାନ ଚାଲିଲେ। ଚାରିଆଡ଼େ ଅନ୍ଧାର ଅନ୍ଧାର ଟିକେ ହେଇ ଆସିଲାଣି। ଧଇଲା ଆମର ଭୋଜି ଭୋଜି ବାଏ ବାଏ। ମୋ ହେଲମେଟ ଆଉ ଜଣେ ଧଇଲା, ମୁଁ ଧଇନି ଡିକିଛି କଡ଼େଇ, ମୁଁ ଚାଲିକି ଲାଷ୍ଟକୁ ଆସିବି। ପ୍ରଥମରୁ ଗନି ମୁଁ ଗାଡ଼ିରେ ବୋହି ନେଇକି ସବୁ ଜିନିଷ। ହେଟା କଳା ହେଲମେଟ ନା, ମୁଁ ଜୁନିୟର ହେଲମେଟ କୋଉ କଲର? କଳା କଲର ଏଇଟା କଳା କଲର ନା, ବାସ୍ ସେ କଳା ପିଲା କଳା ଧରିବେ। ହେଟା ଆମେ କଣ ଧରିବୁ କି କଳାଟା? କଳାଟା ଆମେ ଧରିବୁ। ଏଇଟା ଡିକିଛି କଡ଼େଇ ଆଉ ବନ୍ଧା ହେଇକି ଆଉ ଗୋଟେ ଗାଡ଼ିରେ ନିଆ ହବ। ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଚାଲୁଛୁ, ଟିକେ ଅନ୍ଧାର ଅଛି। ପଳଉଛୁ ଆମେ ବର୍ତ୍ତମାନ ସୂର୍ଯ୍ୟଙ୍କ ଲାଇଟ୍ କି ପଳେଇ ଆସିଲୁ। ଦେଖନ୍ତୁ ପୁରା ଲାଇଟ୍ ହେଇଗଲା। ବାଏ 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 ବାହିଆ ନାଳ। ଏଇଟା
ଦେଖନ୍ତୁ କେତେ ଲୋକ ସରିଲା ବର୍ତ୍ତମାନ ଆମ ଭାଗ୍ୟ ନାହିଁ ଆମେ ମ୍ୟାଚ୍ ଦେଖିବା ପାଇଁ ଆଉ। ଖେଳ ସରିଲା ପରେ ଲୋକ ଦେଖନ୍ତୁ କେତେ ଲୋକ ସରୁନାହାନ୍ତି ଆଜି ଲୋକମାନେ ପୁରା ପ୍ରବଳ। ଆପଣ ଗାଡ଼ି ଦେଖିକି ଜାଣିପାରୁଥିବେ କେତେ ସଂଖ୍ୟାରେ ଲୋକ ଫେରୁଛନ୍ତି। ପୂର୍ବରୁ ବି ଦେଖିବେ ଭିଡ଼ିଓରେ ଲୋକମାନେ ଜନସମାଗମ ହେଇଥିଲା ଗୋଟେ। ଦେଖନ୍ତୁ ଗାଡ଼ି ଚାଲୁଛି ଆହୁରି ବି ଲୋକ ଆସୁଛନ୍ତି। ଫୁଟବଲ ମ୍ୟାଚ୍ ଫାଇନାଲ୍ ମ୍ୟାଚ୍ ଥିଲା ତରତରରେ ଆଉ ଆମେ ଯେଉଁଟା ଗଲାବେଳେ ଦେଖେଇଥିଲୁ କିନ୍ତୁ ଆମେ ଦେଖିବା କଥା କିନ୍ତୁ ଫେରିଲା ବେଳେ ମ୍ୟାଚ୍ ସରିଗଲାଣି ଆମେ ଦେଖେଇ ପାରିଲୁନି। ଦେଖନ୍ତୁ କେଉଁ ରେଟ୍ରେ ଲୋକ ଯାଉଛନ୍ତି ଫେରୁଛନ୍ତି। ରହୁଛି ବାଏ ବାଏ ଗୁଡ୍ ନାଇଟ୍।